ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ସଂରକ୍ଷଣକୁ ନେଇକରି ଯେଉଁ ବିବାଦୀୟ ଚର୍ଚ୍ଚିତ ପରିସ୍ଥିତି ସୃଷ୍ଟି ହୋଇଛି, ମୁଁ ସେ ସମ୍ପର୍କରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଇ କହିବି ଯେ ରାଜ୍ୟ ସରକାର ନିରବଚ୍ଛିନ୍ନ ଭାବରେ କ୍ରମାଗତ ଭାବରେ ଓବିସି ବର୍ଗଙ୍କୁ, ଯାହାଙ୍କର ସଂଖ୍ୟା 52 ଭାଗ, ତାଙ୍କ ସ୍ୱାର୍ଥକୁ ଉପେକ୍ଷା କରୁଛନ୍ତି, ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଉଛନ୍ତି, ଏବଂ ତାହା ଏବେ ନିକଟରେ 2 ଦିନ ତଳେ ଆଉ ଥରେ ସାବ୍ୟସ୍ତ ହୋଇଛି। ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆମେ କିଛି କରିନୁ, କୋର୍ଟ କରିଦେଲା ବୋଲି କହୁଛନ୍ତି। ମାନନୀୟ ଆଇନ ମନ୍ତ୍ରୀ ରାଜ୍ୟର ସେ ବି ଏକ ମିଛ କଥା କହୁଛନ୍ତି। କେଉଁ ପରିସ୍ଥିତିରେ କେଉଁ ତଥ୍ୟ ଆଧାରରେ ନିଷ୍ପତ୍ତି ହେଲା, ରାଜ୍ୟ ସରକାରଙ୍କର ତଥ୍ୟ କ'ଣ ଥିଲା, ରାଜ୍ୟର ଆଡ଼ଭୋକେଟ୍ ଜେନେରାଲ କ'ଣ ତଥ୍ୟ ଉପସ୍ଥାପନ କଲେ, ଯେଉଁ ଟ୍ରିପଲ ଟେଷ୍ଟରେ ରାଜ୍ୟ ସରକାର ପାସ୍ କରିପାରିଲେ ନାହିଁ କାହିଁକି। ଟ୍ରିପଲ ଟେଷ୍ଟ ହେଲା, ରାଜ୍ୟରେ ଗୋଟିଏ କମିଶନ ଗଠନ ହେବ, ସେ କମିଶନ ପଛୁଆ ବର୍ଗଙ୍କର ରେମ୍ୟୁନେରେସନ ସଂଖ୍ୟା ଜନଗଣନା କରିବ, ଏବଂ 50% ମଧ୍ୟରେ ସେମାନଙ୍କର ସଂରକ୍ଷଣକୁ ସୁନିଶ୍ଚିତ କରାଇବ। ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ରାଜ୍ୟ ସରକାର 1.5 ବର୍ଷ ତଳେ ବିଧାନସଭାରେ ପାରିତ କଲେ ଯେ ଆମେ ଓବିସିମାନଙ୍କର ସଂଖ୍ୟାକୁ ଜନଗଣନା କରି ତାଙ୍କର ସଂରକ୍ଷଣକୁ ସୁନିଶ୍ଚିତ କରାଇବୁ। ତାର କିଛି ଦିନ ପରେ ରାଜ୍ୟର ଓବିସି କମିଶନ ସେ ମଧ୍ୟ କହିଲେ ଯେ ଆମେ ଜନଗଣନାକୁ ସୁନିଶ୍ଚିତ ଗଣତି କରି ତାଙ୍କ ସଂରକ୍ଷଣକୁ ସୁନିଶ୍ଚିତ କରାଇବୁ। ଏ ଯେଉଁ 3ଟା କଥା, ଟ୍ରିପଲ ଟେଷ୍ଟ କଥା ସେତେବେଳେ କୁହାଯାଇଥିଲା, ମାନ୍ୟବର କୋର୍ଟ କହିଥିଲେ ଏଇ ଆଧାରରେ ସଂରକ୍ଷଣ ହେବ ବୋଲି। ଏ ରାଜ୍ୟରେ ଦୀର୍ଘଦିନ କାଳ ଓବିସି କମିଶନ ପଦବୀ ଖାଲି ଥିଲା କାହିଁକି, ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାରମ୍ବାର ଚିଠି କରିବା ପରେ ଯେଉଁ କମିଶନ ଗଠନ ହେଲା, ସେ କମିଶନ 2 ବର୍ଷ ଭିତରେ କ'ଣ କ'ଣ କାମ କଲା, ଏବଂ ସେ କମିଶନକୁ ରାଜ୍ୟ ସରକାର ସେ କ୍ଷମତା ଦେଇଛନ୍ତି ନା ନାହିଁ, ଇଏ ପ୍ରଶ୍ନ ଆମେ ସିଧା ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଏବେ ଯେଉଁ ତଥ୍ୟ ରାଜ୍ୟ ସରକାରଙ୍କ ତରଫରୁ କୋର୍ଟରେ ଉପସ୍ଥାପନ କରାଗଲା ଯେ ଆମେ କିଛି କରିନୁ, ଅତି ଗର୍ବର ସହିତ କହିଲେ ଆମେ କିଛି କରିନୁ, ଆମ ପାଖରେ କିଛି ହିସାବ ନାହିଁ, ଏବେ ତ ପ୍ରଶ୍ନ ଉଠୁଛି ରାଜ୍ୟବାସୀଙ୍କ ମନରେ, ଏ ରାଜ୍ୟରେ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଓବିସି ସାର୍ଟିଫିକେଟ୍ ପାଇବେ କି ନାହିଁ, ତାଙ୍କୁ ଚାକିରିରେ ସଂରକ୍ଷଣ ମିଳିବ କି ନାହିଁ, ଅନ୍ୟାନ୍ୟ କ୍ଷେତ୍ରରେ ସଂରକ୍ଷଣ ମିଳିବ କି ନାହିଁ। ବନ୍ଧୁଗଣ, ଜାତିଗତ ପ୍ରମାଣପତ୍ର କିଏ କେଉଁ ଜାତିର, କିଏ ଓବିସି କିଏ SC BC, ଏକଥା କେବଳ ରାଜ୍ୟ ସରକାର ସ୍ଥିର କରିପାରିବେ। ରେକର୍ଡ ଅଫ୍ ରାଇଟ୍ସରୁ ପଟ୍ଟାରେ ଲେଖା ହେଇଛି କିଏ କେଉଁ ଜାତିର, ଏବଂ ରାଜ୍ୟ ସରକାର ତାଙ୍କୁ ସାବ୍ୟସ୍ତ କରିବେ କେଉଁମାନେ SC BC ରେ କେଉଁମାନେ ଓବିସିରେ ସଂଶ୍ଲିଷ୍ଟ ହେବେ, ଏ କଥା ବି ଏପର୍ଯ୍ୟନ୍ତ ସରିନାହିଁ। ଯେଉଁ 21 ବର୍ଷର ସରକାର ପାଖରେ ଚାଷୀ ତାଲିକା ନାହିଁ, ଗରିବ ତାଲିକା ନାହିଁ, ତାଙ୍କ ପାଖରେ OBC SC BC ତାଲିକା ବି ଏପର୍ଯ୍ୟନ୍ତ ନାହିଁ, ଇଏ ଗୋଟେ ଗର୍ବର କଥା। ସେଇ କଥାକୁ ସେ କହୁଛନ୍ତି ଯେ ଆମକୁ କୋର୍ଟ ସେନା ମନା କରିଦେଲେ, ଆମେ ଦେବୁ ବିଭ୍ରାନ୍ତି। ଇଏ OBC ମାନଙ୍କୁ ବି ନିର୍ବାଚନୀ ଥୋପ ଦେବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, ଆମେ ଆମ ଦଳରେ ଦେବୁ, ତୁମ ଦଳ କ'ଣ ଓଡ଼ିଶା କି, ସରକାରରେ ଦରକାର ସଂରକ୍ଷଣ, ସାମ୍ବିଧାନିକ ବ୍ୟବସ୍ଥାରେ ତାଙ୍କୁ ସଂରକ୍ଷଣ ଦରକାର, ତାଙ୍କର ସାମ୍ବିଧାନିକ ଅଧିକାର 52 ଭାଗ ଲୋକଙ୍କର। ମୁଁ ଭାରତୀୟ ଜନତା ପାର୍ଟି OBC ମୋର୍ଚ୍ଚା ତରଫରୁ ରାଜ୍ୟ ସରକାରଙ୍କୁ ଏଇ ଯେଉଁ ପ୍ରଶ୍ନ ପଚାରୁଛି, ଦେଖନ୍ତୁ ଏଇଭଳି ଏକ ସମାନ କେସ୍ରେ ମଧ୍ୟପ୍ରଦେଶ ସରକାର ଅବିଳମ୍ବେ ରିଭ୍ୟୁ ପିଟିସନ ଦାଖଲ କଲେ ସୁପ୍ରିମକୋର୍ଟରେ। ଓଡ଼ିଶା ସରକାରଙ୍କର ଯଦି ଆନ୍ତରିକତା ଥାଆନ୍ତା, ତାହେଲେ ଏ ସମ୍ପର୍କରେ ତ କିଛି କହିଥାନ୍ତେ, ମାନେ ସତେ ଯେମିତି ଯୋଜନାବଦ୍ଧ ଭାବରେ ଇଏ ଚାହୁଁଥିଲେ ଯାହା ନିଷ୍ପତ୍ତି ହେଲା ସେଇଆ, ଇଏ ଚୁପ୍ କରି କହିଦେଲେ ହେ ଠିକ୍ ଅଛି ଆମେ ଆମ ଦଳରେ ଦେବୁ, ତୁମ ଦଳରେ ନ ଦେଇକି ଯିବ କୁଆଡ଼େ, ଇଏ ରାଜ୍ୟରେ ଏମାନଙ୍କ ସଂଖ୍ୟା ଯେତିକି ସେ ତ ସ୍ୱାଭାବିକରେ ନିର୍ବାଚିତ ହେଇକି ଆସିବେ, ତୁମେ ନ ଦେଇକିରି ଯିବ କୁଆଡ଼େ, ତ ମନକୁ ନିର୍ବାଚିତ ହେବେ, ଦୟା ଦେଖାନ୍ତୁ ନାହିଁ, ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର ଦେବା ଦରକାର।